ମାନେ ଇଏ ସାର୍ ଏଠି କାମ କରାଉଛନ୍ତି ଟିମ୍ର ପ୍ରଶ୍ନ ଶାଢ଼ୀ ଘରିକା ଯେଉଁ ରେଡିମେଡ୍ ଦେଖୁଛନ୍ତି ସେ ସବୁ ଏଇଥିରେ ହିଁ ବନାଯାଉ ମୁଁ ଇଏ ପୁରା ମାନେ ଯେଉଁ ଏମ୍ବ୍ରଏଡରୀ ଲେସ୍ ଘରିକା ଯେଉଁ ଲେଖିପାରିବାରେ କାମ ହେଉଛି କେତେ ଜୋର ଦେଖନ୍ତୁ ତ ଏଠି ଆମର ଡିଜାଇନ କମ୍ପ୍ୟୁଟର ମେନ୍ ଏଠି ବନାଯାଉଛି ଆଜ୍ଞା ଆଉ କଟନରେ ସବୁ ଭେରାଇଟିଜ୍ ମିଳିଯିବ ଆମ କତିରେ ହାଇ ଫ୍ରେଣ୍ଡସ୍ ନମସ୍କାର ମୁଁ ଜୟନ୍ତ ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ଦର୍ଶକ ବନ୍ଧୁ ଆପଣମାନଙ୍କୁ ଆଗରୁ ବହୁତ ଶାଢ଼ୀ ହେଉ କିମ୍ବା ଡ୍ରେସ୍ ହେଉ ଆଜମେରା ଫ୍ୟାସନ୍ର ବହୁତ କିଛି ଜିନିଷ ଦେଖାଇଥିଲି ତେବେ ଆଜି ଆମେ ଏ ଯେଉଁ ଜାଗାରେ ଅଛୁ ଦେଖନ୍ତୁ ଏ ଯେଉଁ ଶାଢ଼ୀ ସବୁ ଥୁଆ ହେଇଛି ଯେଉଁଠି କାମ ହେଉଛି ମାନେ ଆଜମେରା ଫ୍ୟାସନ୍ର ଯେଉଁ ଫ୍ୟାକ୍ଟ୍ରି ଅଛି ସେ ଫ୍ୟାକ୍ଟ୍ରି ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଫ୍ୟାକ୍ଟ୍ରିରେ କ'ଣ ସବୁ ଡିଜାଇନ୍ ବନାହେଉଛି କେମିତି ବନାଯାଉଛି ଆପଣମାନଙ୍କୁ ଟିକେ ନେଇକି ଦେଖାଇବି ଏହା ସହିତ ଆଜମେରା ଫ୍ୟାସନ୍ର ଆପଣଙ୍କୁ ବହୁତ କିଛି ପ୍ରଡ଼କ୍ଟ ମଧ୍ୟ ଆଗକୁ ଦେଖାଇବାର ଅଛି ସେଥିପାଇଁ ଆମ ପାଖରେ ବର୍ତ୍ତମାନ ପ୍ରିୟା ମ୍ୟାଡ଼ାମ୍ ଅଛନ୍ତି ମ୍ୟାଡ଼ାମ୍ ଜୀ ନମସ୍ତେ ନମସ୍କାର ମ୍ୟାଡ଼ାମ୍ ଆପଣଙ୍କୁ ଯିଏକି ସବୁ ବୁଝେଇକିନି ଦେଖାଇବେ ଏଠାରେ କ'ଣ ସବୁ କାମ ଚାଲିଛି ଫ୍ୟାକ୍ଟ୍ରିରେ ମଧ୍ୟ ଡିଜାଇନ୍ ମଧ୍ୟ ଆପଣଙ୍କୁ ଦେଖାଇଦେବେ କ'ଣ କ'ଣ ଚାଲିଛି ମ୍ୟାଡ଼ାମ୍ ବର୍ତ୍ତମାନ କୁହନ୍ତୁ ଆମେ ଯେଉଁ ଜାଗାରେ ଅଛୁ କ'ଣ କ'ଣ ଆମେ ମାନେ ଇଏ ଆମର ଯେଉଁ ବେଶୀ ଆମର ଯେଉଁ କଟନ୍ ଶାଢ଼ୀ ଯେଉଁ ଚାଲେ ସେ କଟନ୍ ଶାଢ଼ୀର ଇଏ ଫ୍ୟାକ୍ଟ୍ରି ପୁରା ଆମର କ'ଣ ମାନେ ଏଠୁ ଯାଉଛି ମାଲ୍ ଯେଉଁ ଆପଣ ଅଜମେରାରେ ଦେଖୁଛନ୍ତି ଅଜମେରାର ଇଏ ଫ୍ୟାକ୍ଟ୍ରି ସେଠି ଆପଣଙ୍କୁ ପୁରା ତୟାର ରେଡିମେଡ୍ ମାଲ୍ ମିଳୁଛି ସବୁ ତିଆରି ଯେଉଁ ହେଉଛି ସବୁ ଏଇଠି ବାହାରେ ହେଉଛି ଆପଣ ଦେଖିପାରିବେ କେତେ ବାହାର ଜିନିଷ ଥୁଆ ହେଇଛି ତାପରେ ମୁଁ ଆପଣଙ୍କୁ ବାହାର ମେସିନ୍ କତିକି ନେଇକି ଯାଉଛି କି ଆମର କେଉଁଠି ମେସିନ୍ର ମାନେ ପ୍ରିଣ୍ଟେଡ୍ କେଉଁଠି ହେଉଛି ତ ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଯାଉଛେ ମେସିନ୍ ଯେଉଁ ପ୍ରିଣ୍ଟ କରୁଛି ସେ ପ୍ରିଣ୍ଟ ମେସିନ୍କୁ ଦେଖିବା ପାଇଁ ମାନେ ଇଏ ସାର୍ ଏଠି କାମ କରାଉଛନ୍ତି କି ଯେଉଁ କାମ ମେସିନ୍ ଏମ୍ବ୍ରଏଡରୀ କାମ ହେଉଛି ପୁରା ଶାଢ଼ୀରେ ଏମ୍ବ୍ରଏଡରୀ କାମ ହେଉଛି ଆଜ୍ଞା ଆପଣ ଯଦି ଦେଖିବେ ସେମ୍ ପୁରା ଡିଜାଇନ୍ ସବୁ ଏଠି ତିଆରି କରାଯାଉଛି ଆଜ୍ଞା ସବୁ ଡିଜାଇନ୍ ଏଠି ତିଆରି କରାଯାଉଛି ଆପଣ ଦେଖିପାରିବେ କ୍ୟାମେରା ବୁଲେଇକି ଦେଖିପାରିବେ ଏଠି ପୁରା ଡିଜାଇନ୍ ସେମ୍ ରହୁଛି ଆପଣ ଯେଉଁ ଅଜମେରା ଫ୍ୟାସନ୍ରେ ଶାଢ଼ୀ ଘରିକା ଯେଉଁ ରେଡିମେଡ୍ ଦେଖୁଛନ୍ତି ସେ ସବୁ ଏଇଥିରେ ହିଁ ବନାଯାଉଛି ଆଜ୍ଞା ଆଗକୁ ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଦେଖେଇଦେବି ତ ଫ୍ରେଣ୍ଡସ୍ ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଫ୍ୟାକ୍ଟ୍ରି ଆଜମେରା ଫ୍ୟାସନ୍ର ଫ୍ୟାକ୍ଟ୍ରି ଯେଉଁଠାରେ କି ଶାଢ଼ୀର ସମସ୍ତ କାମ ଚାଲିଛି ଦେଖୁଥିବେ ଡିଜାଇନ୍ କେମିତି ବନାଯାଉଛି କେମିତି ଡିଜାଇନ୍ କରାଯାଉଛି ମ୍ୟାଡ଼ାମ୍ ଆଉ କିଛି କୁହନ୍ତୁ ଯେମିତିକି ମୁଁ ଇଏ ପୁରା ମାନେ ଯେଉଁ ଏମ୍ବ୍ରଏଡରୀ ଲେସ୍ ଘରିକା ଯେଉଁ ନଗା ହେଉଛି ସେଇ ସବୁ ଜିନିଷ ଏଠି ବନାଯାଉଛି ଆପଣ ଦେଖିପାରିବେ ଆଜିକାଲି ମେସିନ୍ରେ ବନାଯାଉଛି ଏମ୍ବ୍ରଏଡରୀ ପୁରା କାମ ହେଇଯାଉଛି ଦେଖିପାରିବ ସବୁ ଅଲଗା ଅଲଗା ଶାଢ଼ୀ ଉପରେ ପ୍ରିଣ୍ଟ ହେଉଛି ଆଗକୁ ଆସନ୍ତୁ ଟିକେ ଦେଖି ଦେଖିକା ଯାଆନ୍ତୁ ଯେମିତି ଆପଣ ଦେଖୁଛନ୍ତି ଯେ କଟନ୍ ଶାଢ଼ୀ ଗୁଡ଼ା ପ୍ରିଣ୍ଟ ଏଠାରେ ହେଉଛି ଆଜ୍ଞା ସମସ୍ତ ଡିଜାଇନ୍ ଏଇଟାରେ ହିଁ ତିଆରି କରାଯାଉଛି ଆଜ୍ଞା ଆଜ୍ଞା ଏଇଥିରେ ହିଁ ତିଆରି ହେଉଛି ଏଇ ମେସିନ୍ ପୁରା କାମ ହେଉଛି ଏମ୍ବ୍ରଏଡରୀର ପୁରା ଯେଉଁ ଡିଜାଇନ୍ରେ ମାନେ ଯେମିତି ଡିଜାଇନ୍ ହେଉଛି ସେମିତି ପୁରା ଡିଜାଇନ୍ ଆପଣଙ୍କୁ ଆହୁରି ଆଗକୁ ଦେଖିବା ନେଇ ମିଳିବ ପୁରା ଆମକୁ ମାନେ ଅଜମେରା ପ୍ରିଣ୍ଟରେ ଅଜମେରା ମାନେ ସପ୍ରେ ସେଠି ଆପଣଙ୍କୁ ପୁରା ଡିଜାଇନ୍ ଭଲ ଭଲ ଦେଖିବା ନେଇ ମିଳିବ ଆପଣ ଇଏ ପୁରା କଟନ୍ର ଫ୍ୟାବ୍ରିକ୍ କରିକା ଆସିବ ହେଇ କଟନ୍ ଫ୍ୟାବ୍ରିକ୍ କରିକା ଆସିବ ଆଜ୍ଞା କ୍ୟାମେରାଟା ଖୋଲେଇ ଦିଅନ୍ତୁ
ଯେମିତି ଆପଣ ଦେଖିପାରିଲେ କି ଆମର ଯେମିତି କାମ ହେଉଛି ଶାଢ଼ୀର ପ୍ରିଣ୍ଟ କରିକା ହେଇଥିଲା ଯେଉଁ ଏମ୍ବ୍ରଏଡ଼ରୀ କାମ ହେଉଛି ତା'ର ମେନ୍ ହେଉଛି ବେସିକ୍ ଆମର ଏଇଠୁ ଷ୍ଟାର୍ଟ ହେଉଛି ଦେଖିପାରିବେ କି ଏଠି ଷ୍ଟାଫ୍ ମାନେ କେମିତି ଡିଜାଇନ୍ କରୁଛନ୍ତି କମ୍ପ୍ୟୁଟରରେ ସବୁ ପ୍ରିଣ୍ଟ ମାନେ କେମିତି ଦେଉଛନ୍ତି ସେଇ ଡିଜାଇନ୍ଟା ଆମର ଗୋଡ଼ାଉନ୍ରେ ବନେଇକିରି ରହୁଛି ଆପଣ ଦେଖିପାରିବେ ଆଦେହରେ କାମ ହେଉଛି କେତେ ଜୋର ଦେଖନ୍ତୁ ଏମିତି କାମ ହେଇକିରି ଆମର ଫ୍ୟାକ୍ଟ୍ରିକୁ ଯାଉଛି ସେ ଶାଢ଼ୀରେ ଯେଉଁ ଥାନ ଉପରେ ଡିଜାଇନ୍ ବନେଇକିରି ଆପଣଙ୍କ କତିକି କଷ୍ଟମର କତି ରେଡିମେଡ୍ ପୁରା ମିଳୁଛି ଆଜ୍ଞା ତ ଦର୍ଶକ ବନ୍ଧୁ ଆପଣ ଯେଉଁ ଦେଖିଲେ ସେଠି ଯେଉଁ ଡିଜାଇନ୍ ସବୁ ମେସିନ୍ରେ ପ୍ରସ୍ତୁତ କରାହେଉଛି ତ ଏଠି ଆମର ଡିଜାଇନ୍ କମ୍ପ୍ୟୁଟର ମେନ୍ ଏଠି ବନାଯାଉଛି ଡିଜାଇନ୍ ବନା ହେଲା ପରେ ସେଠି ଯାଇ ତିଆରି ହେଉଛି ଶାଢ଼ୀରେ ତ ଆପଣ ଦେଖୁଥିବେ ଡିଜାଇନ୍ ଭାଇମାନେ ସବୁ ବସୁଛନ୍ତି ଡିଜାଇନ୍ ବନାଉଛନ୍ତି ଏଇଠୁ ହିଁ ଡିଜାଇନ୍ ତିଆରି କରାହେଉଛି ଫ୍ୟାକ୍ଟ୍ରି ମଧ୍ୟ ମୁଁ ଆପଣମାନଙ୍କୁ ବୁଲେଇଲି ଫ୍ୟାକ୍ଟ୍ରି ଦେଖିଲେ କେଉଁଭଳି ଭାବରେ କାମ ଚାଲିଛି ଏଠି ଦେଖନ୍ତୁ ଡିଜାଇନ୍ ପ୍ରସ୍ତୁତ କରାହେଉଛି ତ ଏବେ ଆମେ ଯିବା ଦେଖିବା ଶାଢ଼ୀ ଯେଉଁ ଗୋଦାମ ଆପଣଙ୍କୁ କହିଥିଲେ ଦେଖିବା ପାଇଁ ଆଜମେରା ଫ୍ୟାସନ୍ର ମେନ୍ ଅଫିସ୍ ସେଟାକୁ ଯିବା ସେଟାକୁ ଯାଇକିନା ସବୁ ଦେଖିବା ଶାଢ଼ୀଠାରୁ ଆରମ୍ଭ କରି ଯେତେକ ଡ୍ରେସ୍ ମେଟେରିଆଲ୍ ତାକୁ ମଧ୍ୟ ଦେଖିନେବା ତ ଫ୍ରେଣ୍ଡସ୍ ଆମେ ଦେଖିଲେ ଆଜମେରା ଫ୍ୟାସନ୍ର ଯେଉଁ ଫ୍ୟାକ୍ଟ୍ରି ବୁଲିକିନି ଦେଖିଲେ ଏବେ ଆମେ ଯିବା ଆଜମେରା ଫ୍ୟାସନ୍ର ମେନ୍ ଅଫିସ୍ ଯେଉଁଠାରେ ଆମେ ତ କଟନ୍ ଶାଢ଼ୀ ବର୍ତ୍ତମାନ ଦେଖୁଛେ ସେ କଟନ୍ ଶାଢ଼ୀର ମେନ୍ ଅଫିସ୍ ଗୋଦାମ ଯେଉଁଠି ଅଛି ବିଭିନ୍ନ ପ୍ରକାର କଟନ୍ ଶାଢ଼ୀ ଅଛି ମ୍ୟାଡ଼ାମ୍ ଆମେ ଆପଣ ଯେଉଁ ଅଫିସ୍ ମାନେ ମୁଁ ଆପଣଙ୍କୁ ଏଇଖିଣା ଫ୍ୟାକ୍ଟ୍ରିଟା ଦେଖାଇଦେଲି ଆମର ଯେଉଁଠି କଟନ୍ ଶାଢ଼ୀ ଗଡ଼ିଆ ଥାନ ଗଡ଼ିଆ ଯେଉଁ ବନୁଛି ଇଏ ସେଇ ଶାଢ଼ୀ ରେଡିମେଡ୍ ହେଇକି ସେଠି ଯେଉଁ ବିକ୍ରି ହେଉଛି ଆମର ହୋଲସେଲ୍ ମାଲ୍ରେ ସେ ଜିନିଷଟା ଆମକୁ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଇଦେବି ଆପଣଙ୍କୁ ଏବେ ଆମେ ଏଠି ଶୋଇଲା ଆଜ୍ଞା ତ ଫ୍ରେଣ୍ଡସ୍ ଆମେ ଦେଖିଲେ ଯେ ଫ୍ୟାକ୍ଟ୍ରି ଆଜମେରା ଫ୍ୟାସନ୍ର ଫ୍ୟାକ୍ଟ୍ରି ଦେଖିଲେ ଯେଉଁଠାରେ କଟନ୍ ଶାଢ଼ୀ ତିଆରି କରାହେଉଛି ସେଠି ତ ଆପଣ ବୁଲିଲେ ଦେଖିଲେ ଏହା ସହିତ ମୁଁ ଆପଣଙ୍କୁ ଯେଉଁ କଟନ୍ ଶାଢ଼ୀ ସେଠି ଫ୍ୟାକ୍ଟ୍ରି ତିଆରି ହିଁ ଆସୁଛି ତା'ର କିଛି ଡିଜାଇନ୍ ଏବଂ ଭେରାଇଟି କିଛି ମଧ୍ୟ ଦେଖେଇବି ଆମ ପାଖରେ ପ୍ରିୟା ମ୍ୟାଡ଼ାମ୍ ଅଛନ୍ତି ଯିଏକି ଆପଣଙ୍କୁ ବୁଝାଇଦେବେ ଏବଂ ଦେଖେଇବେ ଆଜ୍ଞା ହଁ ମ୍ୟାଡ଼ାମ୍ ମୁଁ ଆପଣଙ୍କୁ କଟନ୍ ଶାଢ଼ୀ ଯେଉଁ ଆପଣ ଦେଖିକିରି ଆସିବେ ଯେଉଁ ଫ୍ୟାକ୍ଟ୍ରିରେ ସେମିତି ବନା ହେଇକି ପୁରା ରେଡ଼ି ହେଇକି ଯେମିତି ଆସୁଛି ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ହେ ଦେଖନ୍ତୁ ଇଏ ପୁରା ବାଟିକା ଗୋଟେ ପ୍ରିଣ୍ଟ ଯେଉଁ କହନ୍ତି ଆଜିକାଲି ଚାଲୁଛି ସେ ଜିନିଷଟା ମୁଁ ଆପଣଙ୍କୁ ତା ପୋଷ୍ଟର୍ଟା ଦେଖାଇଦେଲି ତା ପୋଷ୍ଟର୍ଟା ଇଏ ଦେଖନ୍ତୁ ତା'ର ଗୋଟେ ଶାଢ଼ୀ ଦେଖାଇ ଦେଉଛି ମୁଁ ଆପଣଙ୍କୁ ଆକୁ ଆମର ଓଡ଼ିଶାରେ ବାଟିକା ପ୍ରିଣ୍ଟ କହନ୍ତି ବେଶୀ ଆଜ୍ଞା ପୁରା ଖୋଲିକିରି ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା ଶାଢ଼ୀକି ଇଏ ତ ଆସିଗଲା କାନି ଆସିଗଲା ଦେଖିପାରିବେ ଆଦରେ ଆହୁରି ବି ଅଲଗା ଅଲଗା କଲର୍ର ଅଛି ନାଲି ନାଲି ମିକ୍ସ କଳା ଅଛି ସେଠୁ ୟେଲୋ ମାନେ ହଳଦିଆରେ ନାଲି ଅଛି ଏମିତି ସବୁ ମିକ୍ସ କରିକା ଅଛି ଦେଖନ୍ତୁ ଆଉ ଗୋଟେ ମୁଁ ଭେରାଇଟି ଦେଖାଇ ଦେଉଛି ଆପଣଙ୍କୁ ଆଜ୍ଞା ବ୍ଲାଉଜ୍ ପିସ୍ ଘରିକା ବି ଆସିଯିବ ଶାଢ଼ୀରେ କଟନ୍ ଶାଢ଼ୀରେ ବ୍ଲାଉଜ୍ ପିସ୍ ଆସେ କେଉଁ କେଉଁ କଟନ୍ ଶାଢ଼ୀରେ ବ୍ଲାଉଜ୍ ପିସ୍ ଆସେ ନା କେଉଁ କେଉଁ କଟନ୍ ଶାଢ଼ୀରେ ଆସେ ଆଜ୍ଞା ମୁଁ ଆଉ ଗୋଟେ ଦେଖାଇ ଦେଉଛି ତା'ର କ୍ୟାଟଲଗ୍ଟା ଦେଖାଇ ଦେଉଛି ପୋଷ୍ଟର୍ଟା ଦେଖିପାରିବେ ଆପଣ ଇଏ ଗୋଟା ପୋଷ୍ଟର କଟନ୍ର ଶାଢ଼ୀଟା ମୁଁ ଖୋଲିକି ଦେଖାଇ ଦେଉଛି ଆପଣଙ୍କୁ ଆ ସାଙ୍ଗରେ ବି ବ୍ଲାଉଜ୍ ପିସ୍ ଆସିଯିବ ତା ଦେହରେ ଜଏଣ୍ଟ ଅଛି ଏପଟ ସାଇଡ଼୍ରେ ବ୍ଲାଉଜ୍ ପିସ୍ କେଉଁ କେଉଁ ଶାଢ଼ୀରେ ଆସେ କେଉଁ କେଉଁ ଶାଢ଼ୀରେ ବ୍ଲାଉଜ୍ ପିସ୍ ଆସେ ନା ସେ ଆପଣ ଯେଉଁ କ୍ୟାଟଲଗ୍ କରିକା ପି ଡି ଏଫ୍ କରିକା ନେବେ ତା ଦେହରେ ମେନ୍ସନ୍ ହିଁ ରହିଥିବ ଏ ଦେଖିବେ ଆଉ ଗୋଟେ ମାନେ ଟିକେ ହେଭି କାମ ହେଇଛି ତା ଦେହରେ ମୁଁ ଦେଖାଇ ଦେଉଛି ତା ପୋଷ୍ଟର୍ଟା ଗୋଟେ ଇଏ ତା କାନି ଆସିଗଲା ପୁରା ଇଏ ପ୍ଲେନ୍ ଶାଢ଼ୀ ଆସିବ ତଳେ ତାର କାମ ହେଇଛି ଦେଖିବେ ଟିକେ ଦେଖନ୍ତୁ ପୁରା କାମ ହେଇଛି ଆଦରେ ଦେଖନ୍ତୁ ପୁରା ମାନେ ଉପରେ ଟିକେ କମ୍ କାମ ହେଉଛି ପୁରା ଶାଢ଼ୀରେ କେଉଁ କେଉଁ ଜାଗାରେ ପୁରା ପାର୍ଟରେ ପୁରା ଭଲ ମଜାରେ କାମ ହେଇଛି ଇଏ ତାର ଆସିଗଲା ବ୍ଲାଉଜ୍ ପିସ୍ ଆସିଯିବ ପୁରା ଏଇଠୁ ଆଜ୍ଞା ପ୍ଲେନ୍ ବ୍ଲାଉଜ୍ ପିସ୍ ଆସିବ ଦୁପଟା ଆପଣ ଦେଖିବ ମାନେ ଯେଉଁ ସରି ଇଏ ଦେଖିଲେ କାନି ଦେଖିଲେ ତାର ମୁଁ ସେଇଭଳିଆ ଆପଣଙ୍କୁ ଆଉ ଗୋଟେ ଟିକେ ଭେରାଇଟି ଦେଖାଇ ଦେଉଛି ତ ଫ୍ରେଣ୍ଡସ୍ ଦେଖିଲେ ଯେମିତି ମ୍ୟାଡ଼ାମ୍ ଆପଣଙ୍କୁ କିଛି ଭେରାଇଟି ଦେଖିଲେ ଆଉ କିଛି ଭେରାଇଟି ମଧ୍ୟ ଦେଖିବା ଆଜ୍ଞା ମ୍ୟାଡ଼ାମ୍ ଡିଜାଇନ୍ ଆସିଗଲା ତା ଦେହରେ ଟିକେ ହାତ କଡ଼ା ଯେଉଁ କାମ କହନ୍ତି ସେଇଭଳିଆ କାମ ହେଇଛି ଷ୍ଟୋନ୍ ଭଳିଆ ନଗା ହେଇଛି ତା ଦେହରେ ଆଜ୍ଞା ଆଉ କଟନ୍ରେ ସବୁ ଭେରାଇଟିଜ୍ ମିଳିଯିବ ଆମ କତିରେ ସିଲ୍କ କଟନ୍ ଅଛି ମଲାଇ କଟନ୍ ଅଛି ସଫ୍ଟ କଟନ୍ ଆସିଗଲା ସବୁ ଭେରାଇଟିଜ୍ର ମ୍ୟାଡ଼ାମ୍ ଗୋଟେ କ୍ୱେଶ୍ଚିନ୍ ଅଛି ଆଜ୍ଞା
ଯୋଉ ଆପଣ ବର୍ତ୍ତମାନ କଟନ୍ ଶାଢ଼ୀ ଦେଖାଉଛନ୍ତି ଆଜ୍ଞା, ସ୍ଟାର୍ଟିଂ ପ୍ରାଇସ୍ଟା କେତେ ରହୁଛି? 130 ଟଙ୍କାରୁ କଟନ୍ ଶାଢ଼ୀ ଆଜ୍ଞା, 130 ଟଙ୍କାରୁ କଟନ୍ ଶାଢ଼ୀ ଷ୍ଟାର୍ଟ ହେଉଛି ଆମର। 130 ଟଙ୍କାରୁ ଷ୍ଟାର୍ଟିଂ ଅଛି, ପ୍ରାଇସ୍ଟା ସେମ୍ ରହୁଛି ନା ଡିଫରେନ୍ସ ବି? ନା ମାନେ କଟନ୍ ଶାଢ଼ୀରେ ମୋଷ୍ଟଲି ଆମର 130 ଟଙ୍କାରୁ ହିଁ ଷ୍ଟାର୍ଟ ହେଉଛି। ଯେତେ ମାନେ କଷ୍ଟମର ଆମ ଓଡ଼ିଶା ହେଇଗଲା ନହେଲେ କଲିକତା ହେଇଗଲା ସବୁଆଡ଼େ ମାନେ ଯାଉଛି ଆମ କଟନ୍ ଶାଢ଼ୀ। ସବୁ ଏରିଆ ୱାଇଜ୍ରେ ଆମର ମାନେ ପ୍ରାଇସ୍ ରହୁଛି, ଏକା ହିଁ ପ୍ରାଇସ୍ ରହୁଛି, କିଛି ଚେଞ୍ଜେସ୍ ରହୁନି କଟନ୍ ଶାଢ଼ୀରେ। ଠିକ୍ ଅଛି, ଯୋଉ ଶାଢ଼ୀ ଦେଖନ୍ତୁ ଆପଣ ଦେଖନ୍ତୁ ଆଉ କିଛି ଆଜ୍ଞା, ଇଏ ପୁରା ପ୍ଲେନ୍ ଶାଢ଼ୀ ଆସିଗଲା, ମାନେ ମଝିରେ ଯେମିତି ତଳେ ପୁରା କାମ ହେଇଛି, ଇଏ ତ ସବୁ ପୁରା ଶାଢ଼ୀ ଭିତରେ ହିଁ କାମ ହେଇଗଲା, ଲେସ୍ ଭଳିଆ ହେଇଛି, ପୁରା ତଳେ ନଗା ହେଇଛି, ଦେଖିପାରିବେ। ଯୋଉ ଆପଣ ମ୍ୟାଡମ ଆଜ୍ଞା ଯୋଉ ବି ଶାଢ଼ୀ ବି ଦେଖାଉଛନ୍ତି ତାର କଲର୍ଟା ମାନେ ବିଭିନ୍ନ ପ୍ରକାର କଲର୍ ମିଳିବ ନା? ସେମିତି ସବୁ କ୍ୟାଟଲଗ୍ରେ ବିଭିନ୍ନ ପ୍ରକାର କଲର୍ ମିଳିଯିବ, ଡିଜାଇନ୍ ବିଭିନ୍ନ ପ୍ରକାର ମିଳିଯିବ, ପ୍ରିଣ୍ଟ ବି ଅଲଗା ଅଲଗା ମିଳିଯିବ ଆପଣଙ୍କୁ। ହେ ଦେଖିବେ ଗୋଟେ ଆଉ ଗୋଟେ ଶାଢ଼ୀ ଦେଖାଉଛି ଆଜ୍ଞା, ଇଏ କଟନ୍ ଆସିଗଲା, ପୁରା ପିଓର କଟନ୍ ଆସିଗଲା, ପିନ୍ଧିବା ନାଗି ବି କଟନ୍ ଶାଢ଼ୀ ହାଲୁକା ଆଜ୍ଞା, ହଁ ସ୍ମୁଥ୍ ରହିବ ଟିକେ ସେଠୁ। ଆମର ଖରା ମାସରେ ଏଇଖିଣା ପିନ୍ଧିବା ନାଗି ଭଲ ହେଇଗଲା, ସେଠୁ ଫେଷ୍ଟିଭାଲ ସିଜନ୍ ଆସୁଛି ଆଜ୍ଞା ଆଜ୍ଞା, ମାନେ ରେଗୁଲାର ପିନ୍ଧିବା ନାଗି ଇଜିଲି ରହିବ, କ୍ୟାରି କରିବା ନାଗି, ମାନେ ଘରେ ଗାଁରେ ପିନ୍ଧୁଛନ୍ତି ଯେମିତି ସ୍ତ୍ରୀମାନେ ହରିକା ସମେତ ମାନେ ମା ମାନେ ହରିକା ପିନ୍ଧୁଛନ୍ତି, ସେମିତି ପୁରା ଭଲ ମଞ୍ଚ ରହିବ। ଡିଜାଇନ୍ ତ ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡ ଆଜ୍ଞା, ତୁମର ଆଉ କିଛି କ୍ୱେଶ୍ଚିନ୍ ପଚାରି ନେବା ମ୍ୟାଡ଼ାମ? ଯେମିତିକି ଧରନ୍ତୁ କୌଣସି କଷ୍ଟମର ଆପଣଙ୍କୁ କଲ୍ କରୁଛନ୍ତି ଆଜ୍ଞା, ତେବେ ଯୋଉ ହ୍ୱାଟ୍ସଆପ୍ ନମ୍ବରଟି ତଳେ ଦିଆହେଇଛି ଟାଇମ୍ ଅଛି କିଛି, କେତେବେଳେ ଟାଇମ୍ରେ କଲ୍ କରିବେ? ନା ନା ଟାଇମ୍ ହଁ ପର୍ଟିକୁଲାର ଟାଇମ୍ ତ ଆମର ଅଛି କି ସକାଳୁ 9:00 ସନ୍ଧ୍ୟା 7:00 ଯାଏଁ ଆମର ଅଫିସ୍ ଚାଲୁଅଛି, ସେଇ ଅଫିସ୍ ଟାଇମ୍ରେ ଆପଣ ଆମକୁ କଲ୍ କରିପାରିବେ। ଯଦି କଲ୍ ଯଦି ନ ରିସିଭ୍ ହେଲା ହ୍ୱାଟ୍ସଆପ୍ ନମ୍ବର ଦିଆଯିବ, ତା ଦେହରେ ଆପଣ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୁଁ ଆଉ ଗୋଟେ ଆପଣଙ୍କୁ ଗୋଟେ ଶାଢ଼ୀ ଦେଖାଇ ଦେଉଛି, ଚେକ୍ ଶାଢ଼ୀ ଭଳିଆ ଅଛି ଟିକେ, ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ଦିଆହେଇଛି ତା ଦେହରେ ତଳେ, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଯାହା ଦେଖୁଛେ ସବୁଯାକ କଟନ୍ ଭେରାଇଟି ଦେଖୁଛେ, ଡିଜାଇନ୍ ତ ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ, ଆପଣଙ୍କୁ ସମସ୍ତ ଡିଜାଇନ୍ ଦେଖାଉଛନ୍ତି, ଡିଜାଇନ୍ ଠାରୁ ଆରମ୍ଭ କରି କାମ ଯାହା ବି ହେଇଛି ପୁରା ଅତି ସୁନ୍ଦର କାମ ହେଇଛି ମ୍ୟାଡ଼ାମ, ଦେଖନ୍ତୁ। ଗୋଟେ ପୋଷ୍ଟର ଦେଖିବେ ପ୍ରିଣ୍ଟେଡ୍ ପ୍ରିଣ୍ଟ ପୁରା ଶାଢ଼ୀ ଆସିଗଲା, ଇଏ ଆଗରେ ପୁରା ଶାଢ଼ୀରେ ପ୍ରିଣ୍ଟ ଅଛି, ଦେଖିପାରିବେ ଆପଣ ମ୍ୟାଡ଼ାମ। ଶୁଣନ୍ତୁ ଆଜ୍ଞା, ଯେମିତି ଆପଣ ତ ଡିଜାଇନ୍ ଦେଖନ୍ତୁ, କୌଣସି କଷ୍ଟମର ନୂଆ କଷ୍ଟମର ଯଦି ସେ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛି ଆଜ୍ଞା, ତେବେ ଓଡ଼ିଶା ସୁରତ ବହୁତ ଦୂର ଆଜ୍ଞା, ତ ମିନିମମ୍ ସେ କେତେ ଟଙ୍କାରୁ ଆସି ମାଲ ନେଇପାରିବ କିମ୍ବା ଅନଲାଇନ୍ରେ ପହଞ୍ଚିବ କେମିତି? ମିନିମମ୍ ତାଙ୍କ ଉପରେ ଅଛି, ବଜେଟ୍ ଉପରେ ଅଛି କି କେତେ ଟଙ୍କା ସେ ନେବେ, କି ଯଦି ଦେଖନ୍ତୁ ସାର୍ ବିଜନେସ୍ ଗୋଟା ଷ୍ଟାର୍ଟ ହେଲେ ମିନିମମ୍ ତ ବଜେଟ୍ 15-20 ହଜାର ଟଙ୍କା ରଖିବା ନାଇଁ ପଡ଼ିବ। ଯଦି ଆପଣ ବି ନିଜେ ଯାଉଛନ୍ତି ଭେରାଇଟିଜ୍ ହରିକା ନେଉଛନ୍ତି, ସେ ଭେରାଇଟିଜ୍ରେ ଆପଣ ଯଦି ଦେଖୁଛନ୍ତି କି ମୋତେ ଇଏ ସାର୍ଟ ଦେଖାନ୍ତୁ, 10 ଭେରାଇଟିଜ୍ରେ ଗୋଟେ ଶାଢ଼ୀ ଆପଣଙ୍କୁ ଭଲ ଲାଗେ, ସେମିତି ଆପଣଙ୍କ କଷ୍ଟମର ବି ଆପଣଙ୍କୁ ମାଗିବେ କି ମୋତେ 10 ଶାଢ଼ୀ ଦେଖାନ୍ତୁ, 10 ଶାଢ଼ୀରେ ଗୋଟେ ଭେରାଇଟିଜ୍ ଆପଣଙ୍କୁ ପସନ୍ଦ ଆସିବ। ସେମିତି କଲେକ୍ସନ୍ ଥିଲେ ଆପଣଙ୍କ କତିରେ କଷ୍ଟମର ଜଲ୍ଦି ଆଟ୍ରାକ୍ଟିଭ ହେବେ ଆପଣଙ୍କ କତିକି। ତ ଫ୍ରେଣ୍ଡସ୍ ଯଦି ଆପଣ ନୂଆ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ଆଜ୍ଞା, ତେବେ ଅନଲାଇନ୍ରେ ମଧ୍ୟ ମଗାଇ ପାରିବେ, ଅନଲାଇନ୍ରେ ମଗାଇବାକୁ ହେଲେ ମ୍ୟାଡ଼ାମ ମିନିମମ୍ କେତେ ବଜେଟ୍ରେ ଜଣେ ମଗାଇ ପାରିବ? ମିନିମମ୍ ସେମିତି କହିପାରିବିନି କି 15-20 ହଜାର ଟଙ୍କା ଭିତରେ ଷ୍ଟାର୍ଟିଂ, ଧର 15-20 ହଜାର ଟଙ୍କା ହେଲେ ଜଣେ ମଗାଇ ପାରିବ ଆଜ୍ଞା। ତ ନୂଆ ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଖରେ କିଛି ଆଇଡ଼ିଆ ନାହିଁ, ତମେ ତାକୁ ପ୍ରଥମେ କ'ଣ ପ୍ରିଫର କରିବେ ଏଠିକି ଆସିବା ପାଇଁ ନା କ'ଣ? ନା ଆଗେ ଆମେ ଆପଣଙ୍କୁ ଯଦି ସେ କଲ୍ କରିକି ଆସୁଛନ୍ତି ତାହେଲେ କଲ୍ କରିକି ମୁଁ ତାଙ୍କୁ ଆଗେ ଏକ୍ସପ୍ଲେନ୍ କରିବି, ସେ ମୋତେ ଯାହା କ୍ୱେଶ୍ଚିନ୍ ପଚାରିବେ ସେଇ ହିସାବରେ ମୁଁ ତାଙ୍କୁ ଆନ୍ସର୍ ଦେବି। ତା'ପରେ ତାଙ୍କୁ ଯଦି ଲାଗିବ କି ହଁ ଆମେ ଅନଲାଇନ୍ ପର୍ଚେଜ୍ କଲେ ଆମେ ତାଙ୍କୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିଦେବୁ, ଯଦି ସେ କହୁଛନ୍ତି କି ଆମେ ଅଜମେରା ଆସିକି ଭିଜିଟ୍ କରିକି ନେଇକି ଯିବୁ ତାହେଲେ ଭିଜିଟ୍ କରିକି ଆସିକି ବି ନେଇପାରିବେ। ଇଏ ଆମର ଭେରାଇଟିଜ୍ ମୁଁ ଆପଣଙ୍କୁ ଗୋଟେ ବଣ୍ଡଲ୍ ଦେଖାଇ ଦେଉଛି, ଏମିତି ବଣ୍ଡଲ୍ରେ ଆସିବ ଡିଫରେଣ୍ଟ କଲର୍ରେ ଡିଫରେଣ୍ଟ ସାଇଜ୍ରେ ମାନେ ଯେଉଁ ଇଏ ଆସିବ ଡିଜାଇନ୍ ଆସିଗଲା, ଦେଖିପାରିବେ 6-5 ଶାଢ଼ୀ ଅଛି। ଇଏ 6-5 ଶାଢ଼ୀ ଆପଣ କ୍ୟାଟଲଗ୍ ନେବାନି ପଡ଼ିବ ଆପଣଙ୍କୁ ଗୋଟିଏ ଏକାଥରେ ବିଡ଼ା ନେବାକୁ ଆଜ୍ଞା। ତ ଏମିତି ଦେଖିଲେ ମ୍ୟାଡ଼ାମ ଆଉ କିଛି ପ୍ରଶ୍ନ ରହୁଛି, ଯେମିତିକି ଧରନ୍ତୁ ଗୋଟେ କଷ୍ଟମର ଆସୁଛି ଓଡ଼ିଶାରୁ ଏଠିକି ଆସିଲେ, ତାଙ୍କ ପାଇଁ କିଛି ରହିବା ପାଇଁ ବ୍ୟବସ୍ଥା ଅଛି କି? ରହିବା ପାଇଁ ତ ମୁଁ ମାନେ ଆପଣ ହୋଟେଲ୍ସ ହରିକା ପ୍ରୋଭାଇଡ଼ ହେଇଯିବ, ହେଲେ ସିଏ ଯେତେବେଳେ ଭିଜିଟ୍ କରିଛନ୍ତି ଆମ କଣ୍ଟାକ୍ଟ ଅଛନ୍ତି, ଭିଜିଟିଂ କଷ୍ଟମରକୁ ହ୍ୟାଣ୍ଡେଲ୍ କରୁଛନ୍ତି ଅଲଗା ଏକ୍ଜିକ୍ୟୁଟିଭ୍ ଅଛନ୍ତି, ତାଙ୍କ ନମ୍ବର ଦିଆଯିବ, ସେ ନମ୍ବରରେ କଲ୍ କରିବେ, ସିଏ ଆପଣଙ୍କୁ ଡ୍ରାଇଭର ପଠାଇଦେବେ ଷ୍ଟେସନକୁ, ସେ ଡ୍ରାଇଭର ଆସିକି ଆମ ଅଜମେରା ଫେସନ ଆପଣଙ୍କୁ ଡ୍ରପ୍ କରିଦେବେ। କେଉଁ କେଉଁ କଷ୍ଟମର ରହୁନାହାନ୍ତି ବେଶୀ ତ ହେଲେ ପଳାଇ ଯାଉଛନ୍ତି, ବେଶୀ ଲୋକ ରହୁନାହାନ୍ତି ମାନେ।
ମ୍ୟାଡ଼ାମ୍ ଯେମିତି ଆମେ ତ ଦେଖିଲେ ବର୍ତ୍ତମାନ ଇଏ ଦେଖିଲେ କଟନ୍ ଭେରାଇଟି, ସେମିତି ଆପଣଙ୍କ ପାଖରେ ଆଉ କ'ଣ ସବୁ ଭେରାଇଟି ରହୁଛି? ଆଉ ସବୁ ଅଛି ଶାଢ଼ୀ, ମାନେ ଶାଢ଼ୀର ଭେରାଇଟି ଅଛି, କୁର୍ତ୍ତୀ ମାନେ ସିଲ୍କ ଜର୍ଜେଟ୍ ସିଫନ୍ ପ୍ରିଣ୍ଟେଡ଼୍ ଶାଢ଼ୀ, ବ୍ରାଇଡ଼ାଲ୍ ଶାଢ଼ୀ ହରିକା, କୁର୍ତ୍ତୀ ହେଇଗଲା, ଲେଗିନ୍ସ ପ୍ଲାଜୋ ହରିକା ହେଇଗଲା, ବ୍ଲାଉଜ୍ ପେଟିକୋଟ୍, ମାନେ ଗୋଟାଏ ଜାଗାରେ ସବୁ ଲେଡ଼ିଜ୍ କଲେକ୍ସନ୍, କିଡ଼୍ସ ୱେର୍, ମେନ୍ସ ୱେର୍ ସବୁ ମିଳିଯିବ ଆପଣଙ୍କୁ। ହଁ ତ ଫ୍ରେଣ୍ଡସ୍, ଯଦି ଆପଣ ନୂଆ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ନିଶ୍ଚୟ ଭାବରେ ଆଜମେରା ଫ୍ୟାସନ୍ ଆସନ୍ତୁ। ଆପଣ ସମସ୍ତଙ୍କର ଭେରାଇଟି ଗୋଟିଏ ଛାତ ତଳେ ମିଳିବ ଏବଂ ଡିଜାଇନ୍ ବହୁତ ବଢ଼ିଆ ଡିଜାଇନ୍ ହୋଇଛି। ମ୍ୟାଡ଼ାମ୍, ଯେମିତି ଆପଣ ତ ଓଡ଼ିଶାର ଲୋକ, ତେବେ କୁହନ୍ତୁ ଯେଉଁ ନୂଆ ବ୍ୟବସାୟ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆପଣ କିଛି ମାନେ ବାର୍ତ୍ତା ଦେବାକୁ ଚାହିଁବେ, ସେମାନେ କେମିତି କରିବେ କ'ଣ କରିବେ? ହଁ ନିଶ୍ଚୟ କରନ୍ତୁ, ଇଏ ବିଜନେସ୍ ବହୁତ ଭଲ, ଆପଣ ନିଜ ମାନେ ଘରେ ବସିକିରି କାମ କରିପାରିବେ, ନୁହଁ କି ଆପଣଙ୍କୁ ଦୋକାନ ଖୋଲିବାନି ପଡ଼ିବ କି ମଲ୍ ଖୋଲିବାନିକି ଇଏ କରିବାନି ପଡ଼ିବ, ନିଜେ ଘରେ ବସିକିରି ମିନିମମ୍ ଆପଣଙ୍କୁ କମ୍ ସେ କମ୍ ପ୍ରାଇସ୍ରୁ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଭେରାଇଟିସ୍ ଆସିକି ନିଅନ୍ତୁ, ସବୁ କଲେକ୍ସନ୍ ମିଳିଯିବ, ଅନଲାଇନ୍ ଅଫ୍ଲାଇନ୍ ଆପଣଙ୍କୁ ଦୁଇଟା ପ୍ରୋଭାଇଡ଼୍ ମିଳିଯିବ, ଏକ୍ଜିକ୍ୟୁଟିଭ୍ ଅଛି, ସବୁ ଲାଙ୍ଗୁଏଜ୍ରେ ଏସି ଏକ୍ଜିକ୍ୟୁଟିଭ୍ ଅଛି, ମାନେ ତାମିଲ, ତେଲୁଗୁ, କନ୍ନଡ଼, ମଲୟାଲମ, ହିନ୍ଦୀ, ମରାଠୀ, ଇଂଲିଶ ସବୁ ପ୍ରକାରର ଏଠି ଆମ ଭାରତରେ ଯେତେ ଲାଙ୍ଗୁଏଜ୍ ଅଛି ସେତେ ଲାଙ୍ଗୁଏଜ୍ରେ ଆପଣଙ୍କୁ ଏଠି ଏକ୍ଜିକ୍ୟୁଟିଭ୍ ମିଳିଯିବେ, ଆସିକରି ଆପଣ ପର୍ଚେସ୍ କରିପାରିବେ, ନହେଲେ ଫୋନ୍ କଣ୍ଟାକ୍ଟ କରିକିରି ମୋଠୁ ଜିନିଷ ନେଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ କିଛି ଆଇଡ଼ିଆ ନାହିଁ, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ପ୍ରଥମେ ତ କହିବି ଆପଣ ଏଠାକୁ ଆସନ୍ତୁ, ଆସିକିନି ଜିନିଷ ହେଇନେଲେ ଭଲ ରହିବ, ଆସିକିନି ଆପଣ ଚଏସ୍ ଯେଉଁଟା କରିବେ, ଆପଣ ଯେଉଁଟାକୁ ବିକି ପାରିବେ, ସେହି ହିସାବରେ ଜିନିଷ ଆସିକିନି ଉଠିବା ପାଇଁ ମୁଁ ଆପଣଙ୍କୁ କହିବି। ନେକ୍ସଟ ଟାଇମ୍ରେ ଆପଣ ଯଦି ନ ଆସିକିନି ମଧ୍ୟ ଅର୍ଡ଼ର କରିପାରିବେ, କିନ୍ତୁ ପ୍ରଥମ ଥର ଆପଣଙ୍କୁ ଆସିବା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି। ଆପଣ ଅନଲାଇନ୍ କଣ୍ଟାକ୍ଟ ବି କରିପାରିବେ, ନମ୍ବର ଦିଆଯିବ ଆପଣଙ୍କୁ, ସେ ନମ୍ବରରେ କଣ୍ଟାକ୍ଟ ବି କରିପାରିବେ।